ଚିକେନର ବାସ୍ନା। କାହାଣୀ ନାମ ଚିକେନର ବାସ୍ନା। ଚିକେନର ବାସ୍ନା ଯଦିବା ଛୋଟିଆ ସାଧାରଣ ପଦ, କିନ୍ତୁ ଏହି ପଦଟି ଦାରିଦ୍ରତା ଭିତରେ କାଳତିପାତ କରୁଥିବା ଛୋଟିଆ ଝିଅ ମିନୁ ଜୀବନରେ ଆଣିଦେଇଥିଲା ଏକ ବିରାଟକାୟ ପରିବର୍ତ୍ତନ। ମିନୁ କହିଲେ 3 ବୟସର ବାପ ଛେଉଣ୍ଡ ଛୋଟିଆ ଝିଅଟିଏ। ମିନୁ ତା ମା ସହିତ ରହେ ସହର ଉପକଣ୍ଠରେ ଥିବା ଆକାଶଚୁମ୍ବୀ ଅଟ୍ଟାଳିକାର ଠିକ୍ କଡ଼ରେ ଭଙ୍ଗାରୁଜା ଛୋଟିଆ ଚାଳିଆଟିରେ। ମିନୁର ମା ଶାନ୍ତାବାଈ ସେହି ବୃହତ୍ ଅଟ୍ଟାଳିକାରେ କାମ କରିବା ସହିତ ଆଉ 2-4 ଘରର ବାସି ପାଇଟି, ବାସନ ମଜା, ଲୁଗା ସଫା, ଘରଦ୍ୱାର ଝାଡ଼ୁ ପୋଛା ଏମିତି ଅନେକ କିଛି କାମ କରନ୍ତି। ସେହି ବାସି ପାଇଟି କାମରୁ ଯାହା ମିଳେ ମା ଝିଅ ଦୁଃଖେ ସୁଖେ ଚଳିଯାଆନ୍ତି। ଛୋଟ ଝିଅଟିକୁ କାହା ଜିମାରେ ଛାଡ଼ି କାମକୁ ଯିବ ଭାବି ଶାନ୍ତାବାଈ ସାଙ୍ଗରେ ନେଇଯାଆନ୍ତି ମିନୁକୁ। ମିନୁ ବି ଖୁସି ଖୁସିରେ ତା ମା ସହିତ ବାହାରିଯାଏ। କାମ କରିବା ସମୟରେ ବାବୁମାନଙ୍କ ଘରେ ବାସି ରୁଟି, ବାସି ପଖାଳ ଯାହା ମିଳେ ମା ଝିଅ ଅତି ଆନନ୍ଦରେ ଭୋଜନ କରନ୍ତି। ଛୋଟ ଥିବା ସମୟରେ ମିନୁ ଖାଇବା ପଦାର୍ଥର ରୁଚି, ବାସ୍ନା, ଗନ୍ଧ ବିଶେଷ ଠଉରେଇ ପାରେ ନାହିଁ। କିନ୍ତୁ ବଡ଼ ହେବା ସହିତ ମିନୁ ବାରିପାରିଲା କେଉଁ ତରକାରୀର କେମିତି ବାସ୍ନା। ବାବୁମାନଙ୍କ ଘରେ ମାଛ, ମାଂସ, ଚିକେନ ତରକାରୀ ବାସ୍ନାରେ ସେ ଛୋଟିଆ ଝିଅ ମିନୁକୁ ଭାରି ପସନ୍ଦ। ତାର ମନ ହୁଏ ଭାତ ସହିତ ମାଛ ମାଂସ ତରକାରୀରୁ ଥାଳିଏ ଖାଇଦେବା ପାଇଁ। କିନ୍ତୁ କିଏ ବା ତାକୁ ଦେବ ଏମିତି ଖାଦ୍ୟ? ଏମିତି ସୁସ୍ୱାଦ ଖାଦ୍ୟ କିଏ ବା ତା ପାଖରେ ବାଢ଼ିଦବ? ସେ ଜାଣିଛି ଯାହାର ଯେତେ ଅଧିକ ତାର ସେତେ ଲୋଭ। ସେମାନେ ଭାତ ମାଂସ ରାନ୍ଧି ନିଜ ପୋଷା କୁକୁରକୁ ଦେବେ, ଫ୍ରିଜରେ 4 ଦିନ ରଖି ବାସିତେ ଆସି ଖାଇବେ। କିନ୍ତୁ ତାପରି ଗରିବ ପିଲାଙ୍କୁ ଦେବାରେ ସେମାନଙ୍କ ହାତ ନିଶ୍ଚୟ ଥରିବ। ଦିନେ ମିନୁର ମା କାମ କରୁଥିବା ବାବୁ ଘରେ ରନ୍ଧା ଚାଲିଥାଏ ଚିକେନ ତରକାରୀ। ସେ ବାସ୍ନାରେ ମିନୁ ମୁହଁରୁ ବୋହିଗଲା ଧାର ଧାର ଖାଇବା ଇଚ୍ଛାର ଲାଳ ଧାର ଧାର ବୋହୁଥାଏ ମିନୁ ମୁହଁରୁ। ସେଇ ଛୋଟିଆ ଝିଅଟି ମିନୁ ଲୋଭ ସମ୍ଭାଳି ନ ପାରି ଘରର ମାଲିକାଣୀଙ୍କୁ ମାଗିଲା, ମା, ମୋତେ ଟିକେ ଚିକେନ ତରକାରୀ ଦେବ କି? ବାସ୍, ସେଇ ମାଲିକାଣୀଙ୍କୁ ଦେଖିବ। ସେଇ ବାଳୁତ କଅଁଳ ପିଲାଟିର ଏଇ ଛୋଟିଆ କଥା ପଦକରେ ତାଙ୍କର ଯେପରି ବ୍ରହ୍ମ ଜଳିଗଲା। ଛୋଟିଆ ଝିଅଟିକୁ, ତୁ ଗୋଟିଏ ଚାକରାଣୀର ଝିଅ, ତେଣୁ ତୁ ଗୋଟେ ଭିଖାରୁଣୀ, ମାଗି ଖାଇ ଡାହାଣୀ ହେବୁ ନାହିଁ ତ ଆଉ କ'ଣ ହେବୁ କହି ତା ହାତ ଧରି ବାହାର କରିଦେଲେ ଘର ବାହାରକୁ। ଏହି ଅସହ୍ୟ କଥା ଶୁଣି ହୃଦୟର କୋହକୁ ଯେଣେ ତେଣେ ଚାପି ଦେଇ ସେହି ସ୍ୱାଭିମାନୀ ଗରିବ ମା ପୁଣି 2-3 ବିଧା କଷି ଦେଇଥିଲା ବାଳୁତ ଝିଅର କଅଁଳ ପିଠିରେ। ଗରିବ ହେଲେ କ'ଣ ଦରଦ ନାହିଁ? ଗରିବ ମାର କ'ଣ ହୃଦୟ ନାହିଁ? ହେଲେ କ'ଣ ହେବ? ମୁହଁ ଖୋଲିଲେ ପେଟ ପୋଡ଼ିବ। ସକାଳ ପାଇଲେ ପର ଘରକୁ ନ ଗଲେ ନିଜ ଘରର ଚୁଲି ଲିଭିବ। ଏପଟୁ ମାରିଲେ ଗୋରୁ ହତ୍ୟା, ସେପଟୁ ମାରିଲେ ବ୍ରହ୍ମ ହତ୍ୟା। ତେଣୁ ମନର କଥା ମନରେ ରଖିଦେଲେ ଅତି ଉତ୍ତମ। ମିନୁ ଭାରି ଅଭିମାନୀ। ମାର 1000 ଗେଲ ଆଉଁସା ବି ଫିକା ପଡ଼ିଗଲା ମିନୁର ଆଘାତ ମନରେ। ଅପମାନର ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଥିଲା ମିନୁର କୋମଳ ମନଟି। ଗଦଗଦ କରି ବୋହିଯାଉଥିବା ଲୁହଗୁଡ଼ିକୁ ପୋଛି ପୋଛି ନିଜର ସେ ଚାଳିଆ ଘରକୁ ଦୌଡ଼ିଗଲା। ଘରେ ଯାଇ ତା ମାଟି କଣ୍ଢେଇ ଗଣେଶ ଭଗବାନଙ୍କୁ ସବୁକିଛି ଗୁହାରି କଲା। ଛୋଟ ସେ କୁନି ଭକ୍ତଟିର କରୁଣ କାନ୍ଦରେ ମାଟି ଦେବତା ଜୀବନ୍ତ ହୋଇଉଠିଥିଲେ। ଢାଳି ଦେଇଥିଲେ ତାଙ୍କ ଆଶିଷ ଆଶୀର୍ବାଦ। ଆଉଁସି ଖୋଲି ଦେଇଥିଲେ କୁନି ମୁଣ୍ଡର ଥିବା ଜ୍ଞାନର ଭଣ୍ଡାର। ସେଇ ଆତ୍ମ ଅଭିମାନୀ ଗରିବ ଝିଅଟି ବୋଧେ କରିଥିଲା ପଣ ବଦଳା ନେବାକୁ ତାକୁ ମିଳିଥିବା ଅପମାନର। ସେଇ ଦିନଠାରୁ ମିନୁ ଆଉ ପଛକୁ ମୋଡ଼ି ଦେଖିନାହିଁ। ସେ ଧନ, ଗର୍ବ, ଅହଙ୍କାରୀ ମାଲିକାଣୀଙ୍କ ଗାଳି ତା ପାଇଁ ଆଶୀର୍ବାଦ ସାଜି ଯାଇଥିଲା। ତା ମାଟି ମହାପ୍ରଭୁଙ୍କ ଆଶୀର୍ବାଦ ହେଉ କିମ୍ବା ଅପମାନ ଜର୍ଜରିତ ମନର ଅକୁହା ବେଦନା ହେଉ, ମିନୁକୁ ପାଠପଢ଼ାରେ ଆଗେଇ ନେଇଥିଲା ଦ୍ରୁତ ଗତିରେ। ପାଠପଢ଼ାରେ ଉଚ୍ଚ ପ୍ରଦର୍ଶନ କରି ଧୀରେ ଧୀରେ ସେ ସୋପାନ ପରେ ସୋପାନ ଚଢ଼ି ଯାଉଥିଲା। ଅତି ଚମତ୍କାର ପାଠପଢ଼ା ସହିତ ସୁନ୍ଦର ସଂସ୍କାରୀ ବ୍ୟବହାର, ଚାଲିଚଳନରେ ତାର ଏହିପରି ବ୍ୟବହାରରେ ପ୍ରୀତ ହୋଇ
ସମାଜର ଅନେକ ବଦାନ୍ୟ ବ୍ୟକ୍ତି ବିଶେଷ ବଢ଼ାଇ ଦେଇଥିଲେ ଦାନତ୍ୱର ହସ୍ତ ମିନୁ ଆଡ଼କୁ। ଶେଷରେ ସମସ୍ତଙ୍କ ସହଯୋଗ, ସହାନୁଭୂତି ଏବଂ ନିଜର ଅକ୍ଲାନ୍ତ ପରିଶ୍ରମରେ ଉଚ୍ଚ ବିଶ୍ୱବିଦ୍ୟାଳୟ ଅଧ୍ୟୟନ ସମାପ୍ତ କରିଥିଲା। ସରକାରୀ ଚାକିରିଟିଏ ପାଇଁ ମନସ୍ଥ କରିଥିବା ମିନୁ ନିଜର ଅନେକ ପ୍ରୟାସ ଦ୍ୱାରା ଏକ ସରକାରୀ ଉଚ୍ଚପଦସ୍ଥ ଅଧିକାରୀ ଭାବରେ ଅଳଙ୍କୃତ ହୋଇପାରିଥିଲା। ଭଲ ସରକାରୀ ଚାକିରି ଖଣ୍ଡିଏ ପାଇବା ପରେ ତାର ଏବଂ ତା ମା'ର ସବୁ ଆଶା ଆକାଂକ୍ଷା ତ ପୂରଣ ହୋଇଯାଇଥିଲା। ତାଙ୍କର ଅବସ୍ଥାରେ ଆସିଥିଲା ଢେର ପରିବର୍ତ୍ତନ। ପେଟକୁ ମୁଠେ, ଦେହକୁ ଖଣ୍ଡେ, ମୁଣ୍ଡକୁ ଛାତର ତ ଆଉ ଅଭାବ ରହିଲା ନାହିଁ। ତା ମୁଣ୍ଡରୁ ଲିଭିଗଲା ଚାକରାଣୀ ଝିଅର ଡାକ ଶବ୍ଦ। କିନ୍ତୁ ଏସବୁ ସତ୍ତ୍ୱେ ବି ମିନୁ ଭୁଲି ନଥିଲା ତା ବିଗତ ଦିନର ଅପମାନକୁ। ତେଣୁ କିଛି ଭଲ ମନ୍ଦ ପୁଣ୍ୟ ପରବ ଦିନରେ ମିନୁ ଏବଂ ତାର ମା ଚାଲିଯାଆନ୍ତି ବସ୍ତି ଅବହେଳିତ ପିଲା ଛୁଆ, ବୃଦ୍ଧ ବୃଦ୍ଧା, ଗରିବ ବିକଳାଙ୍ଗ ଭାଇ ଭଉଣୀମାନଙ୍କ ପାଖକୁ। ସେମାନଙ୍କ ମୁହଁରେ ଭଲ ସୁଆଦ ଚିକ୍କଣ ଖାଦ୍ୟ ପଦାର୍ଥ ପ୍ରଦାନ କରି ଆତ୍ମସନ୍ତୋଷ ଲାଭ କରନ୍ତି ଦୁହେଁ ମା ଝିଅ। ଅତି ଦୁଃଖ ଦରିଦ୍ରତା ଭିତରେ ବିତାଇଥିବା ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ ଅନୁଭବ କରିଛନ୍ତି ଭୋକ ତୃଷାର୍ଥରେ ଉପୁଜୁଥିବା ଯନ୍ତ୍ରଣା, ଗରିବକୁ ଇଙ୍ଗିତ ଲଜ୍ଜିତ କରି ମିଳୁଥିବା ଅପମାନର ଅସହ୍ୟ ଯନ୍ତ୍ରଣାରେ ବଞ୍ଚିବା କେତେ ଯେ କଷ୍ଟ ସେମାନଙ୍କଠାରୁ ଅଧିକ କିଏ ବା ଜାଣିବ।